ବାହାହେଲେ ଅଲିଉଡ ଅଭିନେତ୍ରୀ ଏଲିନା ସାମନ୍ତରାୟ ଫ୍ରେଣ୍ଡ ଏଲିନାଙ୍କର ସୁପରହିଟ୍ ଆକ୍ଟିଂ ତ ଆପଣ ଦେଖିଥିବେ। ତରଙ୍ଗ ଟିଭିର ଏକ ରିଆଲିଟି ଶୋରେ ଏଲିନା ୱିନ୍ କରି ନିଜର ଆକ୍ଟିଂ କ୍ୟାରିୟରକୁ ବଜାୟ ରହିଥିଲେ। ଏବେ ଇଣ୍ଡୋନେସିଆର ଏକ ହୋଟେଲ ସେ ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଛନ୍ତି। ତାଙ୍କର ନାଁ ହେଉଛି ଅନୁରାଗ। ଏହି ବିବାହଟି ବହୁତ ଧୁମଧାମରେ ହେଇଛି ଆଉ ଏଥିରେ ଦୁଇ ଜଣଙ୍କର ପରିବାର ଲୋକ ବହୁତ ଖୁସି ଅଛନ୍ତି ଆଉ ବିବାହଟି ବହୁତ ହି ସୁନ୍ଦର ଭାବରେ ହୋଇଛି। ଏଲିନା ଗୋଟେ ବ୍ଲୁ କଲର ଲେହେଙ୍ଗା ପିନ୍ଧିଥିଲେ ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗୁଛି ଆଉ ଏହି ବିବାହରେ ତାଙ୍କର ପିତାମାତା ମଧ୍ୟ ବହୁତ ଖୁସି ଅଛି। ଏଲିନା ଆଉ ଅନୁରାଗ ପରସ୍ପରକୁ 7 ଇୟର୍ସ ଧରି ଡେଟିଂ କରୁଥିଲେ ତ ଏବେ ନିକଟରେ ସେ ଲୁଚି କରି ଇଣ୍ଡୋନେସିଆରେ ମ୍ୟାରେଜ୍ କରିଛନ୍ତି ଆଉ ଏହା ତାଙ୍କ ପରିବାର ଲୋକଙ୍କ ସହିତ। ତ ଏଲିନାଙ୍କର ଫ୍ୟାନ୍ସ ଫଲୋଅର୍ ମାନେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛନ୍ତି ଆଉ ତାଙ୍କର ମ୍ୟାରେଜ୍ ଖବର ଶୁଣି ମାନେ ବହୁତ ଖୁସି ଅଛନ୍ତି। ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା କି ଏଲିନାଙ୍କର ବୈବାହିକ ଜୀବନ ବହୁତ ଭଲରେ କଟୁ ଆଉ ଏଲିନା ବହୁତ ଭଲ ଭଲ ମୁଭି କରନ୍ତୁ।